ଯେହେତୁ ଗାଁକୁ ଯିବାକୁ ଅଳ୍ପ ଦିନ ବାକି ରହିଲା, ତ ସାଙ୍ଗ ମୋର ସବୁ ଆଜି ପିଠା କରୁଛି ଆଉ ପିଠା ଖୋଇକି ଗାଁକୁ ଛାଡ଼ିବ ବୋଲି କହୁଛି। ଆଉ ଯେତେବେଳେ ଖରାବେଳେ ଖାଇବାକୁ ଆସିଥିଲା, ସେତେବେଳେ ସେ ବିରି ଚାଉଳ ସବୁ ଭିଜେଇ ଦେଇକି ଯାଇଥିଲା। ଆଉ ଏବେ ରାତିରେ ଯେତେବେଳେ କାମର ଛୁଟି ହେଇକି ଆସିଲା, ଆସିକି ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ତା ହସ ଦେଖନ୍ତୁ। ମୁଁ ତାକୁ ପଚାରିଲି, "କ'ଣ କରୁଛୁ?" ସିଏ ମୋତେ ହସିଦେଲା, ଆଉ କିଛି କହିଲାନି। ତାପରେ ମୁଁ ପଳେଇ ଆସିଲି, ମାଆଙ୍କର ଆଳତି କରିଦେଲି। ଆଉ ଦେଖନ୍ତୁ, ବାବାଙ୍କର ଆଉ ମାଆଙ୍କର ଆଳତି ସରିଗଲାଣି। ଆଉ ମାଆଙ୍କର ଶାଢ଼ୀଟା କେମିତି ଲାଗିଲା ଆପଣମାନଙ୍କୁ କହିବେ ଜରୁର। ତ ଆଜି ଯେହେତୁ ଗୁରୁବାର, ତ କେହି ଘରେ ଆମିଷ ଖାଇବେନି। ଆଉ ସେଥିପାଇଁ ଆଜି ହେଇଛି ଆମର ଡାଲମା, ତା ସାଙ୍ଗରେ ଟମାଟୋ ଖଟା ହେବ। ଆଉ ଏପଟେ ଭାତ ରେଡ଼ି ହେଇସାରିଲାଣି, ଆଉ ସେପଟେ ସେ ଡାଲମା ଛୁଙ୍କ ମାରୁଛି ମୋ ସାଙ୍ଗ। ଆଉ ଏସବୁ ସରିଲା ପରେ ମୋ ପାଇଁ ଗୋଟେ ଉପମାଟେ ହେବ, କାହିଁକିନା ଉପମା ଆଉ କାହା ହାତରେ ହୁଏନି ଭଲସେ। ତେଣୁକରି ଉପମାଟା ମୁଁ ହିଁ କରିବି। ଆଉ ଏବେ ତାର ଡାଲମା ସବୁ ଶେଷ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଖାଲି ସୁଜି ଆଉ ସିମେଇ ଦେଇକିରି ଉପମା କରିଛି। ଛୁଙ୍କଟା ଜଷ୍ଟ ମାରିଛି, ଆଉ କିଛି ମୁଁ ପକେଇନି, କାହିଁକିନା ବହୁତ ହି ଟେଷ୍ଟ ଲାଗୁଥିଲା। ଯେହେତୁ ଗୁଆ ଘିଅରେ ଛୁଙ୍କ ମରା ହେଇଥିଲା, ତ ବହୁତ ଭଲ ଲାଗୁଥିଲା। ଆଉ ସବୁ ରୋଷେଇ ସରିଲା ପରେ ଲାଷ୍ଟରେ ଆମର ଆଜି ଟମାଟୋ ଚଟଣିଟା କରାହେଉଛି। ଆଉ ଟମାଟୋ ଖଟାରେ ମୁଁ କେବଳ କଞ୍ଚା ଲଙ୍କା, ଅଦା ତାକୁ ଛେଚିକିରି, ରସୁଣ ତାକୁ ଛେଚିକିରି ଛୁଙ୍କ ମାରିଦେଇଛି, ଆଉ ପଞ୍ଚଫୁଟଣ ପକେଇଛି, ଆଉ ଗୁଡ଼ ଟିକେ, ଚିନି ଟିକେ ଦେଇକିରି ଟମାଟୋ ଚଟଣି ଆଜି ବନିଛି। ଆପଣଙ୍କୁ କେମିତି ସବୁ ରୋଷେଇ ଲାଗିଲା ତ କହିବେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।